କଳା ଓ ସଂସ୍କୃତିର ସହର ସୁବର୍ଣ୍ଣପୁର। ଏହି ଐତିହାସିକ ସହରରେ ଦେଖିବାକୁ ମିଳେ ଲୋକ ସଂସ୍କୃତିର ଅନେକ ଝଲକ। ଏ ସହର ଯେତିକି ପ୍ରାଚୀନ, ସେତିକି ପୁରୁଣା ତାର ଐତିହ୍ୟ ଓ ସଂସ୍କୃତି। ଏଠାରେ ନିଆରା ଭାବେ ପାଳିତ ହୋଇଥାଏ ସପ୍ତପୁରୀ ଅମାବାସ୍ୟା। ବିଭିନ୍ନତା ଭିତରେ ରହିଛି ଏକ ସ୍ୱତନ୍ତ୍ରତା। ସପ୍ତପୁରୀ ଅମାବାସ୍ୟା ବା ପୁରା ଉଆଁସ ସୁବର୍ଣ୍ଣପୁରରେ ପାଳିତ ହୁଏ ନିଆରା ଢଙ୍ଗରେ। ଏହି ପର୍ବରେ ଛୋଟ ଛୋଟ ପୁଅମାନେ ମାଟି ଓ କାଠ ତିଆରି ଘୋଡ଼ା, ହାତୀ ଓ ଝିଅମାନେ ମାଟି କୁଣ୍ଢିରେ ଖାଦ୍ୟ ଶସ୍ୟ ନେଇ ଗାଁ ମୁଣ୍ଡରେ ଖେଳିଥାନ୍ତି। ମିଛି ମିଛିକା ରନ୍ଧା ସହ ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି। ହାତୀ ଘୋଡ଼ାକୁ ଝିଅମାନେ ଫୁଲ, ଦୀପ, ଧୂପ ଦେଇ ପୂଜା କରିବା ସହ ସାଙ୍ଗରେ ଆଣିଥିବା ଖାଦ୍ୟ ଦେଇ ବିଦା କରିଥାନ୍ତି। କୁଣ୍ଢି କାଞ୍ଚି ଖେଳି ଝିଅଟିଏ ଏକ ସୁଗୃହିଣୀର ଶିକ୍ଷା ଲାଭ କରୁଥିବା ବେଳେ ପୁଅଟିଏ ହାତୀ ଘୋଡ଼ା ଖେଳରେ ନିଜକୁ ଏକ ଯୋଦ୍ଧା ଭାବରେ ପ୍ରସ୍ତୁତ କରୁଛି। ସେହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କାହିଁ କେତେ ଦିନରୁ ପାଳିତ ହୋଇ ଆସୁଛି ଏହି ପର୍ବ। ସେହିପରି ସପ୍ତପୁରୀ ଅମାବାସ୍ୟାରେ ପାଳିତ ହେଉଥିବା ଲଙ୍କାପୋଡ଼ି ପର୍ବ ଐତିହ୍ୟ ଓ ପରମ୍ପରା ଦୃଷ୍ଟିରୁ ସବୁଠାରୁ ଅଲଗା। ଏହି ଦିନ ସନ୍ଧ୍ୟାରେ କୁମ୍ଭାରମାନଙ୍କ ଦ୍ୱାରା ତିଆରି ମାଟିର ବିକଟାଳ ମୁଖା ଟେରାକୋଟା ହନୁମାନ ମୂର୍ତ୍ତିର ଲାଞ୍ଜରେ ନିଆଁ ଲଗାଇ ଛୋଟ ଛୋଟ ପିଲାମାନେ ବୁଲାଇଥାନ୍ତି ସାରା ସହର। କିମ୍ବଦନ୍ତୀ କହେ, ଏକଦା ସୋନପୁରକୁ ପଶ୍ଚିମ ଲଙ୍କା ବୋଲି କୁହାଯାଉଥିଲା। ସୁବର୍ଣ୍ଣପୁରରେ ପୁରା ଉଆଁସ ଓ ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ ବାସ୍ତବରେ ନିଆରା। ଦେଶ ବିଦେଶରେ ଉଚ୍ଚ ପ୍ରଶଂସିତ ହେଉଥିବା ହାତ ତିଆରି ଏହି ପାରମ୍ପରିକ ଟେରାକୋଟା ହନୁମାନର ବହୁଳ ବ୍ୟବହାର ଏହି ପର୍ବକୁ ଦିନକୁ ଦିନ ଆକର୍ଷଣୀୟ କରୁଛି। ତା ସହ ଛୋଟ ଶିଶୁମାନଙ୍କୁ ଦେଉଛି ଅନେକ ଶିକ୍ଷା।